ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଶ୍ରୀ ସୀତାରାମ। ମୁଁ ଅମୂଲ୍ୟ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି କି ପ୍ରାୟ ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବାଗେଶ୍ୱର ବାଲାଜୀ, ଶ୍ରୀ ହନୁମାନଜୀ ମହାରାଜ, ପ୍ରଭୁ ଶଙ୍କର ଭଗବାନ ଆପଣଙ୍କୁ ସଦାସର୍ବଦା ଭଲରେ ରଖନ୍ତୁ। ଆପଣଙ୍କ ଜୀବନ ସୁଖୀମୟ ହେଉ। ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ନେମ୍ ଶ୍ରୀ ରାମ ଭକ୍ତ ଅମୂଲ୍ୟ। ମୋର ଏଇଟା ନୂଆ ଚ୍ୟାନେଲ୍ଟି ଆଜ୍ଞା। ମୋତେ ଟିକେ ଲାଇକ୍, ସେୟାର, ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍କୁ ଆଗେଇ ଆଗକୁ ବଢ଼ୁଅନ୍ତୁ। ତ ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଆଗକୁ ପହଞ୍ଚାଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରି ମୁଁ ଯେଉଁ ବିଷୟ ପାଇଁ କହିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଥିଲି, ଗୋଟେ ଟପିକ୍ ପାଇଁ, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ ଆଜ୍ଞା, ଯେଉଁମାନେ ଭାବୁଛନ୍ତି ଆମର ଭାଗ୍ୟ ଖରାପ, ଆମକୁ କୌଣସି କାମରେ ଆମର ସଫଳ ହେଉନି, ସବୁଥିରେ ଆମେ ମେହନତ କରୁଛୁ, ଆମକୁ ବାଧାବିଘ୍ନ ଆମ ପାଖରେ ମାନେ ଲାଗିକି ରହୁଛି, କୌଣସିରେ ଆମେ ସଫଳ ହେଉନୁ, ଅସଫଳତା ହେଉଛୁ, ତ ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ଛୋଟ ଉପାୟଟି ଆପଣଙ୍କୁ କହୁଛି। ଯଦି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରନ୍ତି, ନିହାତି ଭାବରେ ଆପଣଙ୍କୁ କିଛି ବି ଭଲ ରେଜଲ୍ଟ ମିଳିପାରେ। ତ ଭଗବାନଙ୍କ ଉପରେ ଭରସା ରଖି ମୁଁ ଯେଉଁ ଟପିକ୍ଟିକୁ ଆଜ୍ଞା କଥାଟିକୁ କହୁଛି, ସେଇ କଥାଟିକୁ ଧ୍ୟାନ ଦେଇ ଶୁଣନ୍ତୁ ଆଉ ନିହାତି ଭାବରେ ଏଇ ଉପାୟଟିକୁ କରନ୍ତୁ। ଦେଖିବେ, ଆପଣଙ୍କର କୌଣସି କାମରେ ଆପଣଙ୍କର ରୋକାବଟ ରହିବନି କି ଚିନ୍ତା ଟେନସନ୍ କିଛି ବି ରହିବନି। ଆପଣ ଯାହା ବି କାର୍ଯ୍ୟ କିଛି ରହିଯାଉଥିଲା, କେଉଁଥିରେ ଅସଫଳ ବାଧାବିଘ୍ନ ଆସୁଥିଲା, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଆରାମ ମିଳିବ। ତ କଥାଟି ହେଲା ଆଜ୍ଞା, ମୁଁ ଆପଣଙ୍କୁ କହି ରଖୁଛି, ବରଗଛର ପତ୍ର ଆପଣ ଗୋଟିଏ ନିଅନ୍ତୁ। ଗୋଟିଏ ନୁହେଁ, ଏହାକୁ 11 ଦିନ ଆପଣଙ୍କୁ କରିବାର ଅଛି। ବରଗଛର ଗୋଟିଏ ପତ୍ର ଆପଣ ନିଅନ୍ତୁ। ସେଥିରେ ଶ୍ରୀ ସୀତାରାମ, ନହେଲେ ଶ୍ରୀରାମ, ନହେଲେ ଓಂ ହନୁମତେ ନମ, ଜୟ ଶ୍ରୀରାମ, ଶ୍ରୀରାମ, ଏହାକୁ ଆପଣଙ୍କୁ ଯେଉଁ ଭଳିଆ ବି ହେଉଛି ଆପଣ ସେଥିରେ ଲେଖନ୍ତୁ। ଲେଖନ୍ତୁ ବୋଲି କ'ଣ, ଆପଣ ସେ ପତ୍ରକୁ ସଭା ସର୍ବପ୍ରଥମେ ସେ ପତ୍ରଟିକୁ ଆଣନ୍ତୁ। ଆଣି ଆପଣ ସେ ପତ୍ରଟିକୁ ଗଙ୍ଗା ଜଳରେ ଧୋଇ କେଶର ଚନ୍ଦନରେ ଶ୍ରୀ ସୀତାରାମ, ନହେଲେ ଶ୍ରୀ ସୀତା ଶ୍ରୀ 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 ସୀତାୟ ନମ, ନହେଲେ ଓମ୍ ହମ୍ ହନୁମତେ ନମ, ନହେଲେ ଜୟ ଶ୍ରୀରାମ, ନହେଲେ ଶ୍ରୀରାମ ଲେଖିକି ଆପଣ ଏହି ପତ୍ରଟିକୁ ଆପଣ ଆପଣଙ୍କ ପାଖରେ ଯଦି କୌଣସି ହନୁମାନ ମନ୍ଦିର ରହୁଛି, ସେଠାକୁ ନେଇକି ଯାଆନ୍ତୁ। ନେଇକି ଯାଇ ସେଇ ମନ୍ଦିରରେ ଆପଣ ସେ ପତ୍ରଟିକୁ ରଖିଦେଇ ଆସନ୍ତୁ। ଆପଣ ଏହି କାମଟିକୁ ସେ ଏଇ ଗୋଟିଏ ମନ୍ଦିରରେ ହିଁ ଏଇ ପତ୍ରଟିକୁ ରଖିବେ ଆଉ ଏହି କାମଟିକୁ 11 ଦିନ ଯାକ କରିବେ। ଆଉ 11 ଦିନରେ ଯେଉଁ ପତ୍ରଟି ଯେଉଁ ଲେଖିକି ନେଇକି ଯାଇଥିବେ, 11 ଦିନର ସେ ପତ୍ରଟିକୁ ନେଇ ସେଠି ରଖିଲା ପରେ ପୁଣି ସନ୍ଧ୍ୟାବେଳକୁ ଯିବେ, ଯାଇ ସେ ପତ୍ରଟିକୁ ଉଠାଇ ମନ୍ଦିରର 11 ଥର ଆପଣ ପରିକ୍ରମା କରିବେ। ପରିକ୍ରମା କରିକି ଆଣିକି ସେ ପତ୍ରଟିକୁ ଆପଣଙ୍କ ପର୍ସରେ ରଖିଦେବେ। ନିହାତି ଭାବରେ ଆପଣଙ୍କୁ ଦେଖିବେ, ଆପଣଙ୍କ କୌଣସି ବି କାମ ଯାହା ବି କିଛି ଅଧା ଅଧୁରା ରହୁଥିଲା, ଲଗାତାର ମେହନତ କରୁଛନ୍ତି, ଆପଣଙ୍କୁ କୌଣସିରେ ସଫଳ ମିଳୁନାହିଁ, କି କୌଣସି ଆପଣ ପଢ଼ାପଢ଼ିରେ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, କୌଣସି ପାଇଁ କିଛି ବ୍ୟବସାୟ ପାଇଁ ଚାହୁଁଛନ୍ତି, ପଇସା ଚାହୁଁଛନ୍ତି, ଧନ ଚାହୁଁଛନ୍ତି, କିଛି ଆପଣଙ୍କ ପାଖକୁ ଆସିପାରୁନି, ତ ଏହି କାମଟିକୁ ନିହାତି ଭାବରେ କରନ୍ତୁ। ଦେଖିବେ, ଆପଣଙ୍କର ନିହାତି ଭାବରେ ପୂର୍ଣ୍ଣ ହେବ। ତ ଆପଣମାନେ ଯଦି ବୁଝି ନପାରନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ କଥାଟି କହି ରଖୁଛି। ଯେଉଁମାନେ ଭାବୁଛନ୍ତି ଆମର ଦୁର୍ଭାଗ୍ୟ କି ଆମେ କୌଣସି ଯେଉଁ କାମରେ ହାତ ଦେଉଛୁ ଆମର ସେ କାମ ସଫଳ ହେଉନି, ଅସଫଳ ହେଉଛି, ଆମେ ଲଗାତାର ମେହନତ କରୁଛୁ, ଆମ ମେହନତର ଫଳ ଆମକୁ ମିଳୁନି, ତ ତେଣୁକରି ଆପଣମାନଙ୍କୁ ମୁଁ ଗୋଟିଏ ଛୋଟ ଅନୁରୋଧଟିଏ କରି ରଖୁଛି। ତ ନିହାତି ଭାବରେ ଏଇ ଉପାୟଟିକୁ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିବ, ଅସଫଳ କେବେ ବି ହେବେନି। ତ କଥାଟି ହେଲା ଆଜ୍ଞା, ଆପଣ ବରଗଛର ପତ୍ରଟି ଆପଣ ନିଅନ୍ତୁ। ନେଇ ସେଥିରେ ପତ୍ରଟିକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଧୋଇ ଦେଇ ଆପଣ କେଶର ଚନ୍ଦନରେ ସେଥିରେ ଶ୍ରୀରାମ ଲେଖନ୍ତୁ, ନହେଲେ ରାମ ଲେଖନ୍ତୁ, ନହେଲେ ଜୟ ଶ୍ରୀରାମ ଲେଖନ୍ତୁ, ନହେଲେ ଓମ୍ ଶ୍ରୀ ସୀତାରାମ ଲେଖନ୍ତୁ, ନହେଲେ ଶ୍ରୀରାମ ଲେଖନ୍ତୁ। ଆପଣଙ୍କର ଇଚ୍ଛା ଯାହା ବି ହେଉଛି ଆପଣ ଲେଖନ୍ତୁ। ଲେଖି ଆପଣଙ୍କ ପାଖରେ ଯଦି କୌଣସି ହନୁମାନ ମନ୍ଦିର ରହୁଛି, ଆପଣ ସେଠାକୁ ଯାଆନ୍ତୁ। ଯାଇ ସେ ହନୁମାନଙ୍କ ପାଖରେ ସେ ପତ୍ରଟିକୁ ରଖିଦେଇ ଆସନ୍ତୁ। ଆଉ ଏଇ କାମଟିକୁ 11 ଦିନ ଯାକ କରିବେ। ଯାହା ବି ଆପଣ ଲେଖିଥିବେ, ଶ୍ରୀ ସୀତାରାମ ଯାହା ବି ଲେଖନ୍ତୁ, ଲେଖି ନେଇ 11 ଦିନ ପର୍ଯ୍ୟନ୍ତ ସେ ପତ୍ରଟିକୁ ରଖିବେ। 11 ଦିନର ଯେଉଁ ପତ୍ରଟି ରହିବ, ସେଥିରେ ଆପଣ ବି ସେଇ ଶ୍ରୀ ସୀତାରାମ କି ହନୁମାନ, ଜୟ ଶ୍ରୀରାମ, ଆପଣ ଯାହା ବି ଲେଖିଥିବେ ଲେଖିକି ନେଇକି ଯିବେ। ଗଲା ପରେ ଆପଣ ସେ 11 ଦିନର ଯେଉଁ ପତ୍ରଟି ରହିବ, ସେ 11 ଦିନର ପତ୍ରଟିକୁ ଆପଣ ଉଠେଇ ଆପଣ 11 ଥର ମନ୍ଦିର ଚାରିପିଟି ବୁଲିବେ। ବୁଲିକି ଆଣିକି ସେ ପତ୍ରଟିକୁ ଆପଣ ଠାକୁରଙ୍କୁ ଜୁହାର ହୋଇକି ସେ ପତ୍ରଟିକୁ ଉଠେଇକି ଆଉ ଆସିଲା ପରେ ଆପଣ ସେ ପତ୍ରଟିକୁ ପର୍ସରେ ରଖିଦିଅନ୍ତୁ। ନିହାତି ଭାବରେ ଦେଖିବେ, ଆପଣ କୌଣସି କାମରେ ଅସଫଳ ହେବେନି। ନିହାତି ଭାବରେ ଆପଣଙ୍କୁ ଭଲ ରେଜଲ୍ଟ ନିହାତି ଭାବରେ ମିଳିବ। ଆଉ ଭଗବାନଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ ଭଗବାନ। ମୁଁ ଆପଣମାନଙ୍କୁ ଯେଉଁ କଥାଟି ଆଜ୍ଞା କହି ରଖିଲି, ଆପଣ ନିହାତି ଭାବରେ ମନ ଦେଇ କାମଟିକୁ କରନ୍ତୁ ଆଉ ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାହିଁକିନା ଦୁନିଆରେ କେହି ଆଜ୍ଞା ସତ ନୁହେଁ, ସତ ସେଇ ଜଣିଆ ଆଜ୍ଞା ଶ୍ରୀ ଜଗନ୍ନାଥ ଆଜ୍ଞା। ତ ମୁଁ ଆପଣଙ୍କୁ ଯେଉଁ କଥା ଆପଣଙ୍କୁ କହିଲି ଆଜ୍ଞା, ଆପଣ ନିହାତି ଭାବରେ କରନ୍ତୁ। କୌଣସି ତାନ୍ତ୍ରିକ, କୌଣସି ଗୁଣିଆ ପଛରେ ପଡ଼ନ୍ତୁ ନାହିଁ। ଆପଣଙ୍କୁ ଭଗବାନଙ୍କ ଉପରେ ସବୁବେଳେ ଛାଡ଼ି ଦିଅନ୍ତୁ କି ଭଗବାନଙ୍କୁ ଆପଣ ଗୋଟିଏ ଜିନିଷ କୁହନ୍ତୁ କି ହେ ପ୍ରଭୁ, ମୁଁ ନିଜେ କିଛି କରିପାରିବି ନାହିଁ, ଆପଣ ଆଜିଠୁ ମୋର, ମୁଁ ତୁମର, ଏତିକି ଖାଲି କହି ଦେଖନ୍ତୁ। ତ ଭଗବାନ ଆପଣ ଆପଣ ଯେଉଁ ଯାହା ବି କରୁଛନ୍ତି ମୋ ପାଇଁ ଭଲ ପାଇଁ କରୁଛନ୍ତି, ମୋ ଅମଙ୍ଗଳ ପାଇଁ ଆପଣ କେବେ ବି କିଛି ଚିନ୍ତା କରନ୍ତି ନାହିଁ। ହେ ପ୍ରଭୁ, ମୁଁ ତ ଅଧର୍ମୀ, ଅକର୍ମୀ, ଅଜ୍ଞାନୀ, ପାପୀ, ମୋ ପାପକୁ ସବୁବେଳେ ଆପଣ କ୍ଷମା କରନ୍ତୁ ଆଉ ମୋ ହାତ ଧରି ମୋତେ ବାଟ ଦେଖାଇ ଦିଅନ୍ତୁ, ଏତିକି କହିଦିଅନ୍ତୁ। ଆଉ ଦେଖନ୍ତୁ, ଭଗବାନ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ରାସ୍ତା ମାର୍ଗ ଦେଖାଇବେ। କୌଣସି ତାନ୍ତ୍ରିକ, କୌଣସି ଗୁଣିଆ ପଛରେ କେବେ ବି ପଡ଼ନ୍ତୁ ନାହିଁ, ଆପଣଙ୍କ ସମୟକୁ ନଷ୍ଟ କରନ୍ତୁ ନାହିଁ। ଭଗବାନଙ୍କ ଉପରେ ସବୁବେଳେ ଭରସା କରନ୍ତୁ, କାହିଁକିନା ଭଗବାନ ହିଁ ଅଛନ୍ତି ତ ସବୁକିଛି, ଆଉ କେହି ଏଠି କିଛି ସତ ନୁହେଁ, ସବୁ ମହମାୟା ସଂସାର ଆଜ୍ଞା ଇଏ। ମୁଁ ଆଜ୍ଞା ଆପଣମାନଙ୍କୁ ଯେଉଁ କଥାଟି କହିଲି, ଏହା 100% ସତ ଆଜ୍ଞା। ନିହାତି ଭାବରେ ଏ କାମଟିକୁ କରନ୍ତୁ ଆଉ ନିହାତି ଭାବରେ ଆପଣଙ୍କୁ ସଫଳ ମିଳିବ, ଭଲ ରେଜଲ୍ଟ ବି ମିଳିବ, ଆଉ ଭଗବାନ ବି ଆପଣଙ୍କ ସାଥିରେ ଅଛନ୍ତି। ତେଣୁକରି ଆପଣ କରିଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ କିଛି ଭଲ ରେଜଲ୍ଟ ମିଳୁଛି କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଆପଣ ସର୍ବପ୍ରଥମେ ଆପଣ ଯାହା ବି କିଛି କରୁଛନ୍ତି ନା, ଗୋଟେ ମନ ଭିତରେ ଗୋଟେ ନେଗେଟିଭ୍ ନୁହେଁ, ଗୋଟେ ପଜିଟିଭ୍ ଚିନ୍ତାଧାରା ରଖି କରିବେ କି ମୁଁ ଏଇ କାମଟା କରୁଛି ମାନେ ମୋର ନିହାତି ଭାବରେ ସଫଳ ହେବ। ଆଉ ଭଗବାନଙ୍କ ଉପରେ ନିହାତି ଭାବରେ ଆପଣ ଭରସା ରଖିଥିବା ଦରକାର। ଆପଣ ଯଦି ଭଗବାନଙ୍କ ଉପରେ ଭରସା ରଖିବେନି, ତ ତେଣୁକରି ମୁଁ ଯେଉଁ କଥାଟି କହିଲି ଆପଣ ମନ ଇଚ୍ଛା କରିଦେବେ, ସେଥିରେ ଆପଣଙ୍କୁ କୌଣସି ବି ରେଜଲ୍ଟ ମିଳିବ ନାହିଁ। କିନ୍ତୁ ଭଗବାନଙ୍କୁ ଯେତେ ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ମନ ଭିତରୁ ଆପଣ ତାଙ୍କୁ ନ ଡାକିଛନ୍ତି, ତେଣୁକରି ଭଗବାନ ଆପଣଙ୍କ ଡାକ ଶୁଣିବେ ନାହିଁ। ଭଗବାନଙ୍କୁ ସଦାସର୍ବଦା ଆପଣ ଭଗବାନଙ୍କୁ ସବୁବେଳେ ଆପଣଙ୍କ ମନ ଭିତରେ ଗୋଟେ ଭଲ ପଜିଟିଭ୍ ଚିନ୍ତାଧାରା ରହିଥିବା ଦରକାର। ଭଗବାନଙ୍କୁ ସ୍ମରଣ କରୁଛନ୍ତି କି ଭଗବାନଙ୍କୁ ଆପଣ ଡାକୁଛନ୍ତି କି ଆପଣ ଜାଣିଥିବା ଦରକାର କି ମୁଁ ଭଗବାନଙ୍କୁ ଡାକୁଛି ମାନେ ମୋର ଏଇ କାମଟା ନିହାତି ଭାବରେ ହେବ। ତ ସେଇଭଳି ଭାବରେ ଆପଣ ଭଗବାନଙ୍କୁ ଡାକିବେ କି ଭଗବାନ, ମୁଁ ଏଇ କାମଟି କରୁଛି ମାନେ ମୋର ନିହାତି ଭାବରେ ଏଇ କାମଟି ସଫଳ ହେବ, ମୋର ବି ଭରସା ବିଶ୍ୱାସ ଅଛି, ତେଣୁକରି ଆପଣ ମୋ ସାଥିରେ ଅଛନ୍ତି, ମୋର କୌଣସିରେ କିଛି ବାଧାବିଘ୍ନ ଆସିବ ନାହିଁ, ମୋର ଆଗକୁ ଯାହା ବି କିଛି କାମ ହେବ ସେଥିରେ ମୋର ସବୁଥିରେ ସଫଳ ହେବ। ତ ଏହି କଥା କହି ଆପଣ ଭଗବାନଙ୍କୁ ଯାହା ବି କିଛି ଅର୍ପଣ କରୁଛନ୍ତି, ଯାହା ବି କିଛି ସମର୍ପଣ କରୁଛନ୍ତି, ସବୁଥିରେ ଆପଣ ସଫଳ ହେବେ। ଆଉ ମୁଁ ଯେଉଁ କଥାଟି ଆଜ୍ଞା କହିଲି, ନିହାତି ଭାବରେ ଆପଣ କରିବେ। ଆଉ ଆପଣଙ୍କୁ କ'ଣ ରେଜଲ୍ଟ ମିଳୁଛି କି ଭଲ କି ଖରାପ ମିଳୁଛି କି କୌଣସିରେ ଆପଣଙ୍କୁ ମୁଁ କ୍ଷତି ପୀଡ଼ା ଯଦି ବ୍ୟାଧି ପହଞ୍ଚାଇଥାଏ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ମୋର ମୋର ଟାଇମ୍ ୱେଷ୍ଟ ନ କରି ମୁଁ ଆପଣଙ୍କୁ ଯେଉଁ କଥାଟି କହିଲି, ନିହାତି ଭାବରେ ଆପଣ କରନ୍ତୁ ଆଉ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ଭାବରେ ଭଲ ରେଜଲ୍ଟ ମିଳିବ। ତ ଆଜି ପାଇଁ ଏତିକି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ବାବା, ଶ୍ରୀ ସୀତାରାମ, ଜୟ ଜଗନ୍ନାଥ।